तो उठिबो आज उठिबी कियो से उठिबनी उठिले सिना भल लागिबो। ତମେ ବ୍ଲଗର ନିତ୍ୟାନ ବ୍ଲଗର ମୁହାଟି ବୁଲୁନି ପିଲାଙ୍କୁ ବାଢୁଛୁ ଚିଙ୍ଗୁଡ଼ି ଦେଖିଦେ ଚିଙ୍ଗୁଡ଼ି ଦେଖି ହଁ ଦେ ଭଲ ସର୍ଭିସ ନୁହେଁ ହଁ ଠିକ ଠିକ ଖରାପ ହେଇଯିବ। ଜୟ ଜଗନ୍ନାଥ ସଭିଙ୍କୁ ମୋର ଏଇ ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛି। ଆମ ପଡ଼ିଶା ଘର ଆଣ୍ଟିଙ୍କର ଏକ ବେବି ଜନ୍ମ ହୋଇଛି। ଆଜିକି ହେଉଛି 21 ଦିନ। ଓଡ଼ିଆ ପର୍ବରେ ପିଲାକୁ 21 ଦିନ ହେଲା ମାତ୍ରେ ଏକ ବଡ଼ ଭୋଜିର ଆୟୋଜନ କରାଯାଏ ଏବଂ ଏଇଥିରେ ନାମ ସଂକୀର୍ତ୍ତନ କରାଯାଏ, ପିଲାର ନାମକରଣ ମଧ୍ୟ କରାଯାଇଥାଏ। ଚାଲନ୍ତୁ ଦେଖିବେ ଆଗକୁ କ'ଣ କ'ଣ ସବୁ ହେଉଛି। ଏମିତି ଭାବରେ ଭୋଜିର ଆୟୋଜନ ଚାଲିଛି। ମୋ ସାଙ୍ଗକୁ ଦେଖନ୍ତୁ, ଆହା କି ହସ। ଏଇଠି ସଂକୀର୍ତ୍ତନ ଚାଲିଛି। ଏପଟ ସାଇଡରେ ଆମ ଘର, ସଂକୀର୍ତ୍ତନ ଚାଲିଛି, ତା ମଝିରେ କିନା ଆଣ୍ଟିଙ୍କ ଘର ଅଛି। ସଂକୀର୍ତ୍ତନ ବା ମେଳାର ସଜାସଜି ଏଇନା ସରିଯାଇଛି। ଏଇନା ମେଳା ଆରମ୍ଭ ହେଲା। ଦେଖିଲେ ମୋ କଥା ମାତ୍ରେ କେମିତି ମେଳା ଆରମ୍ଭ କରିଦେଲେ। ଚାଲନ୍ତୁ ମୁଁ ଏଇନା ଦେଖାଇବି ଆପଣଙ୍କୁ ବେବି କି। चलो तो उठिबो आज उठिबी कियो से उठिबनी उठिले सिना भल लागिबो। बेबी पूरा निदर शोची, से उठिबार चान्स नहीं। भोजी खाइबा ପାଇଁ ଲୋକଙ୍କୁ ଜାଗା ନ ହେବାରୁ ଆମ ଘର ଭିତରେ ସବୁ ଡିସ୍ ହେରିକା ରଖାଯାଇଛି। ମୋ ସାଙ୍ଗମାନଙ୍କୁ କହିଲି, ଆରେ ତମେମାନେ ମୋ ବ୍ଲଗରେ କ'ଣ କହିବ, କିନ୍ତୁ ସେ ତାଙ୍କର ଏକ ନିଆରା ପୋଜ ଦେଲେ। ବ୍ଲଗର ନିତ୍ୟାନ ବ୍ଲଗର ମୁହାଟି ବୁଲୁନି ପିଲାଙ୍କୁ ବାଢୁଛୁ ଚିଙ୍ଗୁଡ଼ି ଦେଖିଦେ ଚିଙ୍ଗୁଡ଼ି ଦେଖି ଆଗ କରୁଛୁ ନାଳ ହଁ ଦେ ଭଲ ସର୍ଭିସ ନୁହେଁ ହଁ ଠିକ ଠିକ ଖରାପ ହେଇଯିବ। अबे साले ତାକୁ ତ ବୟସ शाबाश बेटा।
ଦେ ପାଣି ଦଉନୁ ତୁ ଦଉନୁ ସେତିକି ଥାଉ ଅଧିକା ହେଲେ ପୁଣି ଲୋକ ପଢାପଢି ସାରି ସାଙ୍ଗର ମୋର ବସିଗଲୁ ଖାଇବା ପାଇଁ। ଆପଣଙ୍କୁ এই ଭିଡ଼ିଓଟି କେମିତି ଲାଗିଲା ଦୟାକରି ମୋତେ କମେଣ୍ଟରେ ଜଣାନ୍ତୁ। ମୋର এই ଛୋଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଛାଇବେନି। ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ କିଛି ଭଲ ଭଲ ବ୍ଲଗ୍ ଆଣିବାକୁ ମୋର ଏହି ଚ୍ୟାନେଲରେ। ଆଉ ଦୟାକରି ଲାଇକ୍ କମେଣ୍ଟ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।